ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ପ୍ରଶମିତ ହେବା ସବସିକ୍ୱେଣ୍ଟ, ଗଣତନ୍ତ୍ର ଡେମୋକ୍ରାସି, ପ୍ରାପ୍ତବୟସ୍କ ମାଇନର, ଘଟଣାବହୁଳ ଇଭେଣ୍ଟଫୁଲ, ଅସୁସ୍ଥତା ଇଲନେସ୍, ବିଷାଦ ଡିପ୍ରେସନ, କ୍ଳାନ୍ତି ଫଟିଗ, ଅବଶୋଷ ରିଗ୍ରେଟ, ସହଯୋଗୀ ହେବା ଆସୋସିଏଟ, ବିକାଶ ଡେଭଲପମେଣ୍ଟ, ଅବଦାନ କଣ୍ଟ୍ରିବ୍ୟୁସନ, ଦାନଶୀଳ ଲିବରାଲ, ଆନ୍ଦୋଳନ ମୁଭମେଣ୍ଟ, ଉପନିବେଶ ସମ୍ବନ୍ଧୀୟ କଲୋନିଆଲ, ଅକ୍ଷୁର୍ଣ୍ଣ ଇଣ୍ଟ୍ୟାକ୍ଟ, ବିଶିଷ୍ଟ ପ୍ରୋମିନେଣ୍ଟ, କାର୍ଯ୍ୟକାରୀ ଇମ୍ପ୍ଲିମେଣ୍ଟ, ଚୋକ ସରୋ, ମାନବିକତା ହ୍ୟୁମାନିଟି, ପରିଦର୍ଶନ ଭିଜିଟ୍, ଇତିହାସ ହିଷ୍ଟୋରି, ବିପତ୍ତି ଡିଜାଷ୍ଟର, ଭୁଲିଯିବା ଫରଗେଟ୍। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।